थैंक यू। है अब तक उसमें क्या है दोष तुम्हारा। हाय फ्रेंड्स, वेलकम बैक टू माय चैनल, दिस इज सोफी। आई होप यू आर डूइंग रियली रियली ग्रेट। फ्रेंड्स, हैप्पी न्यू ईयर टू ऑल ऑफ यू। फ्रेंड्स, आम मंदिर जाऊँ आ फ्रेंड्स, देढ़ वर्ष पर आम मंदिर जाऊँ कहीं मो शुरंर वर्षिकिया था से वर्षा जा नु तापर लॉकडाउन स्टार्ट होगा जो कि आम पूरा ऑलमोस्ट फेब्रुवरी अप टिल नाउ पर्यंत जा नु तो रथयात्रा भी जानूँ बहुत सारा बड़ बड़ फेस्टिवल्स मिस करूँ बट आज आम अपॉइंटमेंट नहीं जाऊँ अपॉइंटमेंट एक्चुअली फिलहाल तो नहींनु से जाबू भाभी तापरे कहीं बहुत सारा रेस्ट्रिक्शंस आम शुणी तो आज मिल कि ना कहीं स्लॉट सब देखो ना तो जाबू भाविलु तो देखा जाऊ आज मैंने दर्शन हो पारे कि नहीं तो फ्रेंड्स गाड़ी में गैस पकाऊँचर आम मंदिर जाऊ मंदिर जाए देखा करते कौन भिड़ अच्छी के आपड़ से जा देखा करोस्ली बहुत भिड़ थी मुझे कथी से शो पड़ला देखते कमी आ फ्रेंड्स शीत प्रबल आगे बहुत विंडी तो पाग बहुत खराब कर तथापि लोक तो आसवे आसवे मत लगे साउथ इंडियंस तो भरी भरिक आसती बहुत न्यू इयर्स दिन पूरा जबर भिड़ हुए आज केमती कौन रोच जानी से देखा करूची। जो भी हुआ है अब तक उसमें क्या है दोष तुम्हारा, तुमसे नफरत करने लगा क्यों बेवजह जग सारा। तुमने तो जीवन का मतलब हमको है सिखलाया, भूल सारी थी हमारी अब समझ में आया। मैं तेरा शुक्र करूं वर्ष तेरा शुक्र करूं, मैं तेरा शुक्र करूं वर्ष तेरा शुक्र करूं। लोगों को लोगों के खातिर आगे आते देखा, कोई दौलत काम न आए बदली ना कोई रेखा। आने वाले भाई से कहना सारी खुशियाँ लाए, वर्ष तेरा शुक्र करूं मैं तेरा शुक्र करूं वर्ष तेरा शुक्र। आगे आते देखा कोई दौलत काम न आए बदली ना कोई रेखा। आने वाले भाई से कहना सारी खुशियाँ लाए जो सिले थे। फ्रेंड्स सीरियसली एते थंडा आई कुड नॉट बिलीव, मैं ओवर जैकेट पिंधिया करथिला ओडे शॉर्टकट छोटिया जैकेट ओडे पिंची शीत संभाली बहुत समय वेट करया पड़ो देखो जे अपन केते भीड़ है। फ्रेंड्स आमे अपॉइंटमेंट नहीं नथिलु भाग्य को भाऊज हरका देखाय गेले सो तांको अपॉइंटमेंट रे आमे बसी जो भीतर। फ्रेंड्स देखो न अपॉइंटमेंट नै जन नै चेक होची आ ओडे देखो न टेंपरेचर मपा जाउची। तो फ्रेंड्स बहुत रिस्ट्रिक्शंस अच्छी आपण मुंडिया मारिपारे शास्त्रांग प्रणाम करें कि भी टच करें खाली जस्ट हाथ जोड़ी की प्रेयर करेंगे सी भी बहुत शॉर्ट टाइम तापर फेर चार लिखाई मेनशन हो
ସେନ୍ସ ଯୋଉ କହନ୍ତି ନା, ଗୋଟେ ଜିନିଷ ଯଦି ଆପଣ ବହୁତ ଡିପଲି ଚାହୁଁଥିବେ ତାହେଲେ ପୁରା କାଇନାତ ଲାଗିଯାଏ ଆପଣଙ୍କୁ ସେ ୱିଶ୍ଟା ଫୁଲଫିଲ୍ କରିବାକୁ। ଈଶା ନା ଏତେ ଆଜି ଡେଡିକେଟେଡ୍ଲି ଜନି ଜନି ହଉଛି ସକାଳୁ, ବିଶେଷ କରିନି ସେ ନା ଗଣେଶ ଠାକୁରଙ୍କୁ ବହୁତ ଭଲ ପାଏ। ଆମେ ଯେବେ ବି ତାକୁ କହୁ ଗଣେଶ ଠାକୁର ଦେଖା କରିବା ଯିବା, ସେ ବହୁତ ଏକ୍ସାଇଟେଡ୍ ହେଇଯାଏ ଗଣେଶ ଠାକୁର କହିକି ଏକ୍ସାଇଟେଡ୍ ହେଇଯାଏ। ଆଜି ପୁରା ସକାଳୁ ସେ ଆମେ ତାକୁ କହୁଛୁ ଗଣେଶ ଠାକୁର ଯିବା, ଟେମ୍ପଲ୍ ଯିବା, ସେ ଟୋଟାଲି ରାଜି ନୁହଁ ଜନି ଜନି ଜନି। ତ ଫାଇନାଲି ଜନି ଦେଖା ହେଇଗଲା, ତାଙ୍କ ଫ୍ୟାମିଲି ଦେଖା ହେଇଗଲା, ଆମେ କଥା ହେଇକି ଆସିନଥିଲୁ, ଜଷ୍ଟ ଏମିତି ଆମେ ଆସିଥିଲୁ, ସେଇ ଟାଇମ୍ରେ ସାନ୍ ଆସିଗଲେ, ଦେଖା ହେଇଗଲା। ଆଉ ସେ ବହୁତ ହାପି ଅଛି, ମୋତେ ବିଶ୍ୱାସ ହେଲାନି ସେ ଜନି ଜନି ହଉଥିଲା, ଆଉ ଜନି ସହିତ ଦେଖା ହେଇଗଲା। ତ ଦେଖିବା ସନ୍ଧ୍ୟାବେଳେ ଯଦି ହବ ଆମେ ତାଙ୍କ ଘରକୁ ଯିବୁ, ସେ ଡାକିଛନ୍ତି ଭାଉଜ। ଆକ୍ଚୁଆଲି କାଲି ରାତି ବି ଡାକିଥିଲେ, 31st December ଡାକିଥିଲେ, ବାକି ମୋତେ ଏଇ 31st December ଏତେ ଖରାପ ଯାଇଛି ଯେ ମୋତେ ଏଇ ବର୍ଷଟାର ସେଲିବ୍ରେସନ କ'ଣ କରିବି ବୋଲିକା ଟୋଟାଲି ଇଚ୍ଛା ହେଇଗଲାନି। ତ ମୋ ଭାଉଜଙ୍କୁ କହିଲି, ଥାଉ ଭାଉଜ ମୋତେ ଇଚ୍ଛା ହଉନି ଆସିବାକୁ, ଆଉ ତମେମାନେ କେମିତି କ'ଣ ସେଲିବ୍ରେଟ କରୁଛ କର, ହଉ ତାହେଲେ ଠିକ୍ ଅଛି, ତମେ ଆଜି ଯଦି ଆସୁଛ ଆସ। ତ ଆଜି ସେ ଇଭିନିଂରେ ଡାକିଛନ୍ତି, ଦେଖିବା ଯଦି ପାଗ ଟିକେ ଠିକ୍ଠାକ୍ ରହିଲା, ଯଦି ଇଚ୍ଛା ବି ଠିକ୍ଠାକ୍ ରହିଲା ତାହେଲେ ଯିବୁ। ଆଉ ଫ୍ରେସ୍ ବ୍ଲଗ୍ ଯାକ ଭଲ ଲାଗୁଛି କି ନାହିଁ ଆପଣ କମେଣ୍ଟ ସେକ୍ସନ୍ରେ ଜଣେଇବେ, ଆଉ ଲେଖି ବି ପାରିବେ ଯେ ଆଉ ସବୁ କ'ଣ ଦେଖିବାକୁ ଚାହୁଁଛନ୍ତି, କ'ଣ ସବୁ ଇଣ୍ଟରେଷ୍ଟିଂ ଜିନିଷ ଆପଣ ଦେଖିବାକୁ ଚାହୁଁଛନ୍ତି, ସୋ ଦ୍ୟାଟ୍ ମୁଁ ଆଡ୍ କରିବି, ଠିକ୍ ଅଛି। ଫ୍ରେଣ୍ଡସ୍ ଯେତେବେଳେ ଛୋଟ ଥିଲି ନା, ଛୋଟ ଥିଲି କ'ଣ ମାନେ ଇଣ୍ଡିଆରେ ବି ଯେତେବେଳେ ଥିଲି, ନ୍ୟୁ ଇୟର୍ ଆସିଲା ମାନେ ବହୁତ ଏକ୍ସାଇଟମେଣ୍ଟ ଥାଏ ମୋର। ମୋର ମନେ ଅଛି ମୁଁ ଯେତେବେଳେ ସ୍କୁଲରେ ପଠିଲି, ଲ୍ୟାଣ୍ଡଲାଇନ୍ରେ କେତେଟା କଲ୍ ଆସିଲା ବୋଲିକା ମୁଁ ନ୍ୟୁ ଇୟର୍ ଆଉ ମୋ ବର୍ଥଡେରେ ମୁଁ କାଉଣ୍ଟ କରେ, 50 ହେଲା କି ନାହିଁ, 70 ହେଲା କି ନାହିଁ, ଆଚ୍ଛା ଏ ବର୍ଷ 70 ହେଲା, ନେକ୍ସଟ ଟାଇମ୍ ମୋ ଟାର୍ଗେଟ୍ ଥାଏ 90 କି 100 କଲ୍ସ ଯେମିତି ହେଲେ ପାଇବି, ମୋତେ ଏତେ ଏକ୍ସାଇଟମେଣ୍ଟ ଥାଏ। ତାପରେ MCA ଫାର୍ଷ୍ଟ ପଢ଼ିଲି, ଫାର୍ଷ୍ଟ ହଷ୍ଟେଲ ଗଲି ଫାର୍ଷ୍ଟ ଇୟର୍, ଗୋଟେ 1100 ନୋକିଆର ଗୋଟେ 1100 ବାଲା ମୋବାଇଲ୍ ଥିଲା, 1100 ମଡ଼େଲ ବାଲା ମୋବାଇଲ ଥିଲା ନୋକିଆର। ତ ସେଥିରେ ସବୁ ମେସେଜ୍ ଆମେ ଟୁକ୍ ଟୁକ୍ ସମସ୍ତଙ୍କୁ ଦେଉଥିଲୁ, କଲ୍ସ ବଗେରା କରୁ, ବହୁତ ଏକ୍ସାଇଟମେଣ୍ଟ ଥାଏ ସେତେବେଳେ। ତାପରେ କେମିତି ମୋର ଏକ୍ସାଇଟମେଣ୍ଟ କମିଗଲା ମୁଁ ଜାଣିନି, ମାନେ ଅବିକା ମୋ ବର୍ଥଡେ ଆସୁ କି ନ୍ୟୁ ଇୟର ଆସୁ କିଛି ବି ଆସୁ, ମୋର ସେ ଯୋଶଟା ଟୋଟାଲି ନାହିଁ କି ଯଦି ମୋତେ ୱିସ୍ କଲେ ମୁଁ ୱିସ୍ କରୁଛି ସେମିତି ହିଁ, ମୋତେ କିଛି ମାନେ ମୋତେ କିଛି ଏକ୍ସାଇଟମେଣ୍ଟ ଆସୁନି ଯେ ହଁ ୟାଙ୍କୁ ଫୋନ୍ କରିବ ତାକୁ ଫୋନ୍ କରିବ କି ମେସେଜ୍ ଦେବ ରାତି 12ଟାରେ ଅନିଦ୍ରା ହେଇକି, ସେ ଯୋଶଟା ଥିଲା ନା ସ୍କୁଲ କଲେଜ ବେଳେ ଟୋଟାଲି ନାହିଁ, ମୁଁ ବି ଜାଣିପାରୁନି। ଖାଲି ଏଇ ବର୍ଷ ନୁହଁ, ମୋତେ କୋଉ ବର୍ଷରୁ ଏସବୁ ମରିଗଲାଣି, ଆପଣମାନଙ୍କୁ ଯେମିତି ଫିଲ୍ ହଉଛି କି ନାହିଁ ମୋତେ କହିବେ। ଯେମିତି ସମସ୍ତଙ୍କୁ ୱିଶ୍ କରେ, କଲ୍ କରିକି କଥା ହୁଏ, ନ୍ୟୁ ଇୟର୍ଟା ମୋର ପୁରା ନ୍ୟୁ ଇୟର୍ କି ବର୍ଥଡେ ନା ଫ୍ରେଣ୍ଡସ୍, ମୋର ବିଶ୍ୱାସ କରିବନି, ମୋର ଖାଲି ଫୋନ୍ ଆଉ ମେସେଜେସ୍ରେ ଯାଏ, ଆଉ ମୁଁ ବହୁତ କାଏ ମାନେ ମୋତେ କେତେ ଜଣ କଲ୍ କଲେ, ଆଉ ଏମିତିରେ ମୋ ଯେଉଁମାନେ ସାଙ୍ଗ ଅଛନ୍ତି ସେମାନେ ତ ଜାଣିପାରୁଥିବେ ମୁଁ ବହୁତ ସାଙ୍ଗମାନଙ୍କ ଭିତରେ ବହୁତ ପପୁଲାର ଥିଲି, ଆଉ ବହୁତ ମୋ ସାଙ୍ଗମାନେ ମୋତେ ବହୁତ ଭଲ ପାଆନ୍ତି, ଆଉ ମୁଁ ଟିକେ ବେଶୀ ସାଙ୍ଗପ୍ରିୟ ଲୋକପ୍ରିୟ ଲୋକ ମାନେ ମୋତେ ଯୋଉଠି ଲୋକବାକ ଥାନ୍ତି ସାଙ୍ଗବାକ ଥାନ୍ତି ସେମାନଙ୍କ ସହିତ ସେମାନଙ୍କ ଗହଣରେ ରହିବାକୁ ଭଲ ଲାଗେ, ଆଉ ମୁଁ ମାନେ ସେମାନଙ୍କ ଭିତରେ ପୁରା ହଜାଇ ଦିଏ, ମୋର ପର୍ସନାଲିଟିଟା ହିଁ ସେମିତିଆ। ତ ମୁଁ ଯେହେତୁ ସାଙ୍ଗମାନଙ୍କ ଗହଣରେ ଭଲ ପାଏ, ମୋର ବର୍ଥଡେ ହେଲା ମାନେ ଆପଣ ବିଶ୍ୱାସ କରିବେନି, ମୋ ସ୍କୁଲରେ ପଢ଼ିଲା ବେଳେ ବି ସେତେବେଳେ ବି ମୋର ମାନେ ଲ୍ୟାଣ୍ଡଲାଇନ୍ 100 ଉପରେ କଲ୍ସ ଆସୁଥିଲା, ବାକି କୋଉଠି ସେସବୁ ଜିଲ୍ ହଜିଗଲା କି ମାନେ ସେ ଯୋଉ ଜୋସ୍ ହଜିଗଲା ମୁଁ କେବେ ବି ଜାଣିନି। ଏବେ ମୁଁ ଭାବୁଛି କି ନ୍ୟୁ ଇୟର୍ ଆସି ସମସ୍ତେ ଏତେ ଏକ୍ସାଇଟମେଣ୍ଟ ଅଛି, ମାନେ ସମସ୍ତଙ୍କର ଏତେ ଏକ୍ସାଇଟମେଣ୍ଟ ଅଛି, ମୋର ଏକ୍ସାଇଟମେଣ୍ଟ କୁଆଡ଼େ ଗଲା? ଏଇ ବର୍ଷ ନୁହଁ, ପୂର୍ବ ବର୍ଷ ଗୁଡ଼ାରେ ବି ସେମିତି ହେଇଥିଲା, ମୁଁ ଜାଣିନି କ'ଣ ଟାଇମ୍ ସହିତ କ'ଣ ମୋର ଚେଞ୍ଜେସ୍ ହେଲା। ଆପଣମାନଙ୍କ ସହିତ ଯଦି ଏମିତି ହେଉଛି ମୋତେ କମେଣ୍ଟ ସେକ୍ସନ୍ରେ ନିଶ୍ଚିନ୍ତ ଜଣେଇବେ, ନା ମୁଁ ଏମିତି ଏକଲା ଫିଲ୍ କରୁଛି, ମୁଁ ଗୋଟେ ୱେ ୱାର୍ଲଡ ଭଳିଆ ଭାବୁଛି, ମୋତେ ମୁଁ ଜାଣିପାରୁନି, ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ରେ ଜଣେଇବେ। ଫ୍ରେଣ୍ଡ ଶରଣା ମାନେ ଏତେ ଭିଡ଼ ଅଛି, ସେ ପର୍ଯ୍ୟନ୍ତ ଆସିନାହାନ୍ତି, ଅଧଘଣ୍ଟା ଏଇଠି ୱେଟ୍ କଲେଣି, ଭୋକଲା ଅରେଞ୍ଜ କହୁଛି ଇଶା ଗଧ କେମିତି ଶୋଇଛି ଦେଖିଲେ, ଏକାଥରେ ନିଦ ହେଇଯାଇଛି ତାକୁ ଗଧ। ଟେକ୍ ଆଉଟ୍ କରିକି ନଉଛନ୍ତି, ୟାଙ୍କର ନମ୍ବର ଲାଗିଲା, ଆପଣ ଦେଖାଯାଉଛି କି ନାହିଁ, ହ୍ୱାଇଟ୍ ରଖନ୍ତି, ମୁଁ ଜାଣିପାରୁଛି କ୍ୟାମେରାରେ କ୍ୟାପ୍ଚର ହଉଛି କି ନାହିଁ କେଜାଣି। ଫ୍ରେଣ୍ଡସ୍ ଦେଖନ୍ତି ହେଲାଣି 2x, ବାକି ଏବେ ଯାଏ ବି ଲୋକ ଆସୁଛନ୍ତି, ଆଉ ଏବେ ଯାଏ ବି ପ୍ରବଳ ଭିଡ଼ ଅଛି, ଆଉ ସେ ଏବେ ବି ପର୍ଯ୍ୟନ୍ତ ବି ଆସିନାହାନ୍ତି। ମୁଁ ଆପଣଙ୍କୁ ଯେତେବେଳେ ଦେଖେଇଥିଲେ 2:26, ସେ ଏକ୍ଚୁଆଲି ଏଠୁ ଗଲାଣି 2:10 ଆଡ଼କୁ, 2:41 ହେଲାଣି, ପାଖାପାଖି ଅଧଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି, ଲାଇନ୍ ବହୁତ ଅଛି। ଫାଇନାଲି ଆଙ୍କ ମିଳିଲା, ଏବେ ଧରିକି ଆସିଥିଲେ, ଟାଇମ ହେଲାଣି ଦେଖିପାରୁଥିଲେ 2:47।
ଖରା କ'ଣ ହେଲା ମାନେ ହାଇ କହିବ ତୋ ଫ୍ରେଣ୍ଡସ୍ ଆମେ ସର୍ବଣା ବାବୁ ଭେଜ୍ ଥାଲି ଖାଇକରି ପୁରା ଜୋରଦାର ନିଦ ହେଇଯାଇଥିଲା ପୁରା ସମସ୍ତେ ପୁରା ତିନି ଜଣ ଯାକ ପୁରା ନିଶା ଭଳିଆ ଶୋଇପଡ଼ିଥିଲୁ ଆଉ ଉଠିଲା ବେଳକୁ ରାତି ହେଲାଣି ଏଠି ତ 7:30 ବେଳକୁ ପୁରା ଜୋରଦାର ରାତି ରାତି 7:30 ବେଳକୁ ହେଲାଣି ତ ଭାବୁଥିଲି ଭିଡ଼ିଓଟା ଏଇଠି ଏଣ୍ଡ କରିବି ଦେନ୍ ଆଜି ତୋ ଫ୍ରେଣ୍ଡସ୍ ଉଠିକି ଆଙ୍କ ସହିତ ମୋତେ ଡିସ୍କସ୍ କରୁଥିଲି ତ ଭାବିଲି ମୁଁ ଯାହା ଯେଉଁଭଳିଆ ମୂର୍ଖାମି କରିଛି ଆପଣମାନେ ସେ ମୂର୍ଖାମି ଯଦି କିଏ କରିଛନ୍ତି ମୋତେ କମେଣ୍ଟ ସେକ୍ସନ୍ରେ ଲେଖିବେ ଆକ୍ଚୁଆଲି 2017ରେ ମୁଁ ଯେଉଁ କମ୍ପାନୀରେ କାମ କରୁଥିଲି ସେ କମ୍ପାନୀରେ ବିଟକଏନ୍ ପାଇଁକା ଆମେ ଗୋଟେ ଆପ୍ଲିକେସନ୍ ବନେଇଥିଲୁ କଏନ୍ ବେସ୍ ବୋଲିକା ତା'ର ୱେବସାଇଟ୍ ବନେଇଥିଲୁ ତ ସେ ୱେବସାଇଟ୍ଟା ଆମେ କେଣ୍ଡୋ UI ASP.NET ୟୁଜ୍ କରିକି ବନେଇଥିଲୁ ତ ସେଇଟା ବହୁତ ଭଲ ବି ହେଇଥିଲା କ୍ଲାଏଣ୍ଟ ବି ଆମ ଉପରେ ବହୁତ ଖୁସି ଥିଲା ତ ସେଇ ଟାଇମ୍ରେ ଆମେ 2-3 ଜଣ କଲିଗ୍ସ ଆମେ ବିଟକଏନ୍ସ କିଣିଥିଲୁ ବିଟକଏନ୍ସ ଯେଉଁମାନେ ଜାଣିନାହାନ୍ତି ମୁଁ ଏଇଠି କହିଦେଇକି ଏଇଟା ଗୋଟେ କ୍ରିପ୍ଟୋ କରେନ୍ସି ଯେଉଁଟାକି ତା'ର ଆକ୍ଚୁଆଲ୍ ଭାଲ୍ୟୁ କିଛି ନାହିଁ ଜଷ୍ଟ ଭର୍ଚୁଆଲ୍ ଭାଲ୍ୟୁ ଅଛି ଭର୍ଚୁଆଲ୍ ଭାଲ୍ୟୁସ୍ଟା ଯେଉଁଟାକି ଭୋଲାଟାଇଲ୍ ଯେଉଁଟାକି ବଢ଼େ କମେ କିଛି ତା'ର ମାନେ ଗୋଟେ ଷ୍ଟ୍ରେଟ୍ ଲାଇନ୍ କି ଷ୍ଟିଫ୍ ହେଇକି ଯାଏନି କେତେବେଳେ ବଢ଼େ କେବେ ଅପ୍ସ ଆଣ୍ଡ ଡାଉନ୍ସ ଥାଏ ତ ବହୁତ ଜଣ ତାକୁ ରିସ୍କ ଭାବିକିନା ବି କିଣନ୍ତିନି ବହୁତ ଜଣ ଭାବନ୍ତି ହାଇ ରିସ୍କ ଆଉ ହାଇ ରିଟର୍ନ ବି ତା'ର ଥାଏ ଯେହେତୁ ତ ତାକୁ ଇନଭେଷ୍ଟ କରନ୍ତି ମୋ କଲିଗ୍ ସେଥିରୁ ଜଣେ ଇନଭେଷ୍ଟ କରୁଥିଲା ଆଉ ଜଣେ ଟୋଟାଲି $1 ବି କିଣିନଥିଲା ତ ସିଏ ମୋତେ ସବୁବେଳେ କହେ କାହିଁକି ଏଇଟା କିଣୁଛୁ ପାଗଳଟା ଏମିତି ସେମିତି ମୋତେ ସବୁବେଳେ କହେ ମୋର ନା ସବୁବେଳେ ନେଚର କି ମୁଁ ଗୋଟେ କରେଣ୍ଟଲି ମୁଁ କେତେ ଲୁଜ୍ କରୁଛି ମୁଁ ଦେଖେନି ମୁଁ ଦେଖିକି ୟାର ଫ୍ୟୁଚର ଭାଲ୍ୟୁ କ'ଣ ଅଛି ତ ସେଇ ହିସାବରେ ମୁଁ କିଣିଥିଲି ମୁଁ ଠିକ୍ ଡିରେକ୍ସନରେ ଯାଉଥିଲି ମୁଁ ଯେତେବେଳେ $1,000 ମାନେ $1,000 କିଣିଥିଲି $1,000 ମାନେ 73,000 ହେବ ଆପଣଙ୍କର ଇଣ୍ଡିଆନ୍ କରେନ୍ସିରେ ସେତେବେଳେ ବିଟକଏନ୍ ପ୍ରାଇସ୍ ଥିଲା $5,000 ତ $5,000 ମାନେ ଇଣ୍ଡିଆନ୍ କରେନ୍ସିରେ 6-7 ଲକ୍ଷ ହେବ ତାପରେ ନଭେମ୍ବରରେ କିଣିଥିଲି ଡିସେମ୍ବର ବେଳକୁ ମାନେ 2017ର କଥା କହୁଛି ଆପଣମାନଙ୍କୁ ଡିସେମ୍ବର ବେଳକୁ ନା ସେ ତା'ର ପ୍ରାଇସୁ $12,000 ହେଇଗଲା ମାନେ ବିଟକଏନ୍ର ପ୍ରାଇସ୍ ଯେଉଁଟାକି 8,90,000 ଏମିତି ସେ ପାଖାପାଖି ହେଇଗଲା ତ ମୋର ନା ହ୍ୟୁଜ୍ ଲାଭ ହେଇଗଲା ମାନେ $1,000 ଯେଉଁ କିଣିଥିଲି ସିଏ $2,000 ମାନେ $2,500 ହେଲା ମାନେ ମୁଁ ଯଦି ଆପଣଙ୍କୁ କହୁଛି ଇଣ୍ଡିଆନ୍ କରେନ୍ସିରେ 73,000ର ମୁଁ କିଣିଥିଲି ସେ ପାଖାପାଖି 1.5 ଲକ୍ଷ ଟଙ୍କା ମୋର ହେଇଗଲା ମାନେ ମୁଁ ଆଉ ଡବଲ୍ ପ୍ରାଇସ୍ ମୋର ହେଇଗଲା ମାନେ 1 month ଭିତରେ ମୁଁ ପାଖାପାଖି ମୋର ମାନେ ଡବଲ୍ ପ୍ରାଇସ୍ ମୁଁ ଗେନ୍ କଲି ତାପରେ ଡିସେମ୍ବର ପରେ ପରେ ନା ଇମିଡ଼ିଏଟଲି ତା ପ୍ରାଇସ୍ ଖସିଲା ଏମିତି 8,000-9,000 ମାନେ 12,000ରୁ ସେ 8,000-9,000 ଏମିତି ହେଲା ତ ଯେତେବେଳେ ଖସିଲା ମାନେ ଯେତେବେଳେ ଉଠିଥିଲା ସେତେବେଳେ ବିକି ଦେଇଥିଲା ଦାନା ଯେତେବେଳେ ଖସିଲା ମୁଁ ସେଇ ଟାଇମ୍ରେ ଏକା ବିକିଦେଲି ମୋ ହଜବେଣ୍ଡ ବି ମୋ କଥା ଶୁଣିକି ସିଏ ବି କିଣିଥିଲେ ସେ ଯେବେ ଲାଭ କରନ୍ତି ସେଇଟା ଉପରେ ନେଇକି ବିଟକଏନ୍ ପକେଇ ଦିଅନ୍ତି ବାକି ମୁଁ ସେ ଟାଇମ୍ରେ ମୋର ଏଇ କଲିଗ୍ସର କଥା ଶୁଣିକି ତା ନା କୃପା ସେ ସବୁବେଳେ କହିବା ଏଇଟା ତୁ କାହିଁ ପାଗଳ ଭଳିଆ ହେଉଛୁ କାହିଁ ବେକାରଟାରେ ୱେଷ୍ଟ କରୁଛୁ ଟଙ୍କା ଏମିତି କହିଲା ସେଇଟା ମୁଁ କାଢ଼ିଦେଇଥିଲି ପଇସା ତାପରେ ମୁଁ କାଢ଼ିଦେଇକରି ଜମା $2 ରଖିଥିଲି ସବୁ ପଇସା କାଢ଼ିଦେଇଥିଲି ମାନେ ବିଶ୍ୱାସ କରିବେନି ମୋର ଯାହା ଥିଲା ଟୋଟାଲି କାଢ଼ିଦେଲି ସବୁ ବ୍ୟାଙ୍କରେ ଆଉ ମାନେ ମୁଁ ପଇସା ନା ଲୁଜ୍ କଲି ନା ଗେନ୍ କଲି କିଛି ବି ଲାଭ ହେଲାନି ଇନଫ୍ୟାକ୍ଟ ମୁଁ ଲୁଜ୍ କଲି ବିକଜ୍ ମୁଁ ଲସ୍ରେ ବିକିଲି ତାକୁ ମୁଁ ଯେତିକି କିଣିଥିଲି ପୁରା ଲସ୍ରେ ବିକିଲି ମାନେ ଯେତିକି ଇନଭେଷ୍ଟ କରିଥିଲି ସେତିକି ବି ମୋତେ ମିଳିଲାନି ପୁରା ଲସ୍ରେ ବିକିଦେଲି ତ ସେଇଟା ମୋର ଲସ୍ ହେଇଗଲା ପୁରା କମ୍ପ୍ଲିଟଲି ତ ମୁଁ ହେଲେ କି ଲସ୍ ହେଇଗଲା ଆଉ କ'ଣ କି ମାନେ ପୁରା ସେ ଯେଉଁ ବିଟକଏନ୍ ବିଶ୍ୱାସ କରିବନି ମୁଁ $2 $2 ହିଁ ରଖିଥିଲି ସେଇଟା ଯେଉଁଟାକି ଏବେ 2020ରେ $2 $518 ହେଇଯାଇଥିଲା $518 ନା ଆପଣଙ୍କର କେତେ 35,000 କି 38,000 ପାଖାପାଖି ହେଇଥିଲା $2 ରଖିଥିଲି ମାନେ ସେତେବେଳେ $2 ମାନେ କେତେ 140 ଟଙ୍କା କି କେତେ ହେବ ଏମିତି ସେଇଟା ମାନେ 35,000 ହେଇଥିଲା ତ ଏବେ ଇଏ କିନ୍ତୁ ସବୁବେଳେ ତାଙ୍କର ରଖିଥିଲେ କେବେ ବି ଉଠେଇ ନଥିଲେ ମାନେ ଏବେ ପର୍ଯ୍ୟନ୍ତ ବି ଉଠେଇ ନାହାନ୍ତି ତାପରେ ଏବେ 2020ରେ ନଭେମ୍ବର ଇଏ କହିଲେ ତୁମେ ଏତେ ଟଙ୍କା ଇନଭେଷ୍ଟ କରୁଥିଲ କାହା ବୁଦ୍ଧିରେ ପଡ଼ିକିରି କ'ଣ ଉଠେଇ ଉଠା ଦେଲ ଟଙ୍କା ପୁଣି ଆଉଥରେ ପକା କହିକିନା ସିଏ ତାଙ୍କ ନିଜେ ତାଙ୍କ ଏକାଉଣ୍ଟରୁ ତେଜସ୍ ଆଉ ବିଟକଏନ୍ ମୁଁ ସେତେବେଳେ ଇଥେରିୟମ୍ ଲାଇଟ୍ କଏନ୍ ବିଟକଏନ୍ କ୍ୟାସ୍ ସବୁଥିରେ ପଇସା ପକେଇଥିଲି ତାପରେ ତ ଇଶା ଜନ୍ମ ହେଲା ତାପରେ ମୁଁ କମ୍ପାନୀ ଛାଡ଼ିଦେଲି ତାପରେ ତ ଫ୍ରେଣ୍ଡସ୍ ମୋ ଇଶା ଜନ୍ମ ହେଲା ତାପରେ ଏସବୁ ଧ୍ୟାନ ଦେଲି ମୁଁ ଆଉ ତାପରେ ବିଟକଏନ୍ ପୁରା କମ୍ପ୍ଲିଟଲି ମୋ ମୁଣ୍ଡରୁ ଆଉଟ୍ ହେଇଗଲା ତାର ଏବେ ନଭେମ୍ବରରେ ଇଏ ଦେଖିଲେ ତାପରେ ସେ 1,000 ଟଙ୍କା ଦେଇକିନା ବିଟକଏନ୍ ମୋ ପାଇଁ କିଣିଲେ ଆଉ $500 ତେଜସ୍ ପାଇଁକା କିଣିଲେ ତ ମୁଁ ପୁଣି କ'ଣ ମୂର୍ଖାମି କଲି ଠିକ୍ ଚାଲିଥିଲା ନଭେମ୍ବରରେ ଠିକ୍ ଚାଲିଥିଲା ସେତେବେଳେ ନଭେମ୍ବରରେ ଯେତେବେଳେ କିଣିଲେ ସେତେବେଳେ $17,000 ଥିଲା ଯେଉଁଟାକି ଆପଣଙ୍କର କେତେ 22 ଲକ୍ଷ କେତେ ହେବ ୟା 21 ଲକ୍ଷ କି 20-21 ଲକ୍ଷ ହେବ ତାପରେ ଡିସେମ୍ବରରେ 20,000 କି 21,000 ହେଲା
20,000 କି 21,000 ହେଲା ଡିସେମ୍ବରରେ, ମୁଁ ଭାବିଲି କି ଏତିକିର ଲାଭ ତ ହେଉଛି, ମୁଁ ଅବିକା ବିକିଦିଏ, ପୁଣି ଯେତେବେଳେ ଲସ୍ରେ ଚାଲିବ ସେତେବେଳେ କିଣିବି। ତ ମୁଁ କ'ଣ କଲି ନା, 21,000 ଥିଲା ବେଳେ ମୁଁ ବିକିଦେଲି। ତା'ପରେ ମୁଁ ଭାବିଲି ମୁଁ 200 ଟଙ୍କାରେ ତ ଲାଭ କଲି, ଏହା ଭାବିକି ଖୁସି ହେଲି ମନେ ମନେ। ତା'ପରେ ମୁଁ ଜଷ୍ଟ ବିକିଛି ଯେବେ, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଅବିକା $37,000 ଅଛି ବିଟକଏନ୍। ମାନେ ତା'ପରଠୁ 21 20 21 ଲକ୍ଷ ଥିଲା, ଅବିକା 26 ଲକ୍ଷ ହେଲାଣି। ତ ମୁଁ ମାନେ ଅବିକା ରହି ରଖିଥାନ୍ତି କେତେ ଟଙ୍କା ଥାଆନ୍ତା ମୋର, ମୁଁ ଅବିକା ହିଁ $600 ଆଉ ଥରେ କିଣିଲି, ଯେଉଁଟାକି ହାଇ ପ୍ରାଇସ୍ରେ କିଣିଲି। କାହିଁକିନା ଇଏ ମୋତେ କହିଲେ ଏକାଥରେ $17,000 ୟା ଏକାଥରେ $17,000 କି $18,000 କିଣିଦିଅ, ତମେ ଲାଇଫ୍ ଟାଇମ୍ ପାଇଁ ମୋର ମିଲିୟନେୟାର ୱାନ୍ସ ହେଇଯିବ। ମୋତେ ଆଉ ସାହସ ହେଉନି, ବାକି $600 ଅବିକା ଜଷ୍ଟ କିଣିଛି, ଯେଉଁଟାକି ବହୁତ ହାଇ ପ୍ରାଇସ୍ରେ କିଣିଲି। ତ ଏଭଳିଆ ମୂର୍ଖାମି କରିଛି। ଭାବନ୍ତୁ ସେତେବେଳେ ଯେଉଁ $1,000 ମୋର ପକେଇଥିଲି, ଯଦି ନ ଉଠେଇଥାନ୍ତି ଅବିକା ଯେଉଁଟା 26 ଲକ୍ଷ ହେଲାଣି, ମୋ ଏକାଉଣ୍ଟରେ କେତେ ଲକ୍ଷ ଟଙ୍କା ଭର ଭରିକି ଆସିଥାନ୍ତା, ଯେଉଁଟାକି ମୋ ନିଜ ମୂର୍ଖାମି ପାଇଁକି ଆଉ ଅବିକା ବେଶୀ କିଛି ଗେନ୍ କରିନି। ତ ଏମିତି ହିଁ ଭାବିଲି ଆପଣଙ୍କ ସହିତ ସେୟାର କରେ, କିଏ ଯଦି ବିଟକଏନ୍ରେ ଲଗେଇଛନ୍ତି, ଇନଭେଷ୍ଟ କରିଛନ୍ତି, ଇଟ୍ସ ଏ ଭେରି ଗୁଡ଼୍ ଡିସିସନ୍। ନୋ ଡାଉଟ୍ ରିସ୍କ ଅଛି, ବଟ୍ ଆଟ୍ ଦ ସେମ୍ ଟାଇମ୍ ବହୁତ ହାଇ ରିଟର୍ନ ବି ଅଛି, ସୋ ଗୋ ଫର୍ ଇଟ୍। ଭୋଲାଟାଇଲ୍, ବଟ୍ ୱେନ୍ ୟୁ ଟେକ୍ ରାଇଟ୍ ଡିସିସନ୍ ଇଟ୍ସ ଗୁଡ଼୍। ବାକି ହଁ, ବହୁତ ଭିଜିଲାଣ୍ଟ ଆପଣଙ୍କୁ ହେବାକୁ ପଡ଼ିବ, ବହୁତ ଆଲର୍ଟ ରହିବାକୁ ପଡ଼ିବ, କେତେବେଳେ ପ୍ରାଇସ୍ କମୁଛି, କେତେବେଳେ ପ୍ରାଇସ୍ ବଢ଼ୁଛି, ସେଇ ଅନୁସାରେ ଡିସିସନ୍ ନେବାକୁ ପଡ଼ିବ। ମୁଁ ବାକି ଭୁଲ ଟାଇମ୍ରେ ଭୁଲ ଡିସିସନ୍ ନେଲି, ଯେଉଁଥିପାଇଁ କି ବହୁତ ପସ୍ତଉଛି। ବାକି ଆପଣମାନେ ଯଦି, ମୁଁ ଆକ୍ଚୁଆଲି ବହୁତ ଟାଇମ୍ ବହୁତ କଥାରେ ବିଜି ନା, ମୁଁ ବିଜନେସ୍ରେ ବିଜି, ମୁଁ ୟୁଟ୍ୟୁବ୍ରେ ବିଜି, ମୁଁ ବିଜନେସ୍ରେ ବିଜି, ଇସା କଥାରେ ବିଜି, ଘର କଥାରେ ବିଜି, ତ ଏମିତି ବହୁତ ଗୁଡ଼େ ଚାଲିଲା ବେଳକୁ ମାଇଣ୍ଡ ପୁରା ଅକୁପାଡ଼ ଥାଏ। ତ ଚାଲନ୍ତୁ ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ, ପୁଣି ଦେଖା କରୁଛି ମୋ ନେକ୍ସଟ ଭିଡ଼ିଓରେ, ଟିଲ୍ ଦେନ୍ ଟେକ୍ କେୟାର୍, ବାଏ ବାଏ। ଆପଣ ଦେଖନ୍ତୁ ଆପଣଙ୍କ ମୁହଁଟା। I'm gonna Bye bye.